ରାଉରକେଲା ସହରରେ କରୋନା ମହାମାରୀର ଅହୈତୁକ ପ୍ରଭାବ ଯୋଗୁଁ ବଡ଼ ବଡ଼ ବ୍ୟବସାୟମାନେ ମଧ୍ୟ ଉପାୟଶୂନ୍ୟ ହୋଇ ହାତ ବାନ୍ଧି ଘରେ ବସି ରହିଛନ୍ତି। କମାଣି ହେଉ କି ନ ହେଉ, କାମ କରୁଥିବା ଲୋକ ଓ ତାଙ୍କ ପରିବାରର ଭରଣପୋଷଣ ସକାଶେ ଦରମା ତ ଦେବାକୁ ପଡ଼ିବ। ପୁରୁଣା ଲୋକ ଯଦି ଦରମା ନ ପାଇ କାମ ଛାଡ଼ି ଦିଅନ୍ତି, ତେବେ କ୍ଷତି ସହିବେ ମାଲିକ। ରାଜ୍ୟ ସରକାରଙ୍କ ଲକଡାଉନ୍ ଓ ସଟ୍ଡାଉନ୍ ନିୟମକୁ ମାନି କାର୍ଯ୍ୟ କରୁଛନ୍ତି ବଡ଼ ବଡ଼ ବ୍ୟବସାୟୀ। ସେହିଭଳି ଭାବେ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ମଲ୍, ସିନେମା ହଲ୍ ଓ ପିଏସ୍ଆର୍ ମାଲିକମାନେ। ରାଉରକେଲା ସହରର ବହୁ ପୁରୁଣା ସିନେମା ହଲ୍ କୋଣାର୍କ ହଲ୍କୁ ନିର୍ଭର କରନ୍ତି ସାରା ସେକ୍ଟର ବାସିନ୍ଦା। ସେହିଭଳି ପିଏସ୍ଆର୍ ସିନେମା ହଲ୍କୁ ମଧ୍ୟ ସହରର ଅଧିକାଂଶ ଲୋକ ଭରସା କରିଥାନ୍ତି। ତେବେ ତା ସାଙ୍ଗକୁ ମଲ୍ଗୁଡ଼ିକ ଉପରେ ଆଉ କେତୋଟି ହଲ୍ ଖୋଲିଛି। ସିନେମା ହଲ୍ ସାଙ୍ଗକୁ ମଲ୍ ବି ବନ୍ଦ ଥିବାରୁ ମାଲିକ ସହ କର୍ମଚାରୀ ଗଣ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାଜ୍ୟ ସରକାର ଏବେ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଜାରି କରିଥିବା ଆଂଶିକ ଲକଡାଉନ୍ ପରେ ସିନେମା ହଲ୍ଗୁଡ଼ିକ ପୂର୍ଣ୍ଣ ମାତ୍ରାରେ ଖୋଲିବାକୁ ନିର୍ଦ୍ଦେଶ ଦେବା ସକାଶେ ଅନୁରୋଧ କରିଛନ୍ତି ହଲ୍ ଓ ମାଲିକ ମଲ୍ର ମାଲିକମାନେ। ହଲ୍ ଓ ମଲ୍ ସବୁ ବନ୍ଦ ରହିବା ଦ୍ୱାରା ବେପାର ନଥିବା ବେଳେ ସେମାନେ ବା କେଉଁଠୁ କେତେ ଟଙ୍କା ଆଣି କର୍ମଚାରୀଙ୍କ ଭରଣପୋଷଣ କରିବେ? ତେଣୁ ଏଥିପ୍ରତି ସରକାର ଆସନ୍ତା ମାସରେ ସୁନିଶ୍ଚିତ ଭାବେ ବିଚାର କରିବେ ବୋଲି ଆଶା ବ୍ୟକ୍ତ କରିଛନ୍ତି ହଲ୍ ଓ ମଲ୍ର ମାଲିକମାନେ। ନିଶ୍ଚିନ୍ତ ଭାବରେ ଆପଣମାନେ କରୋନାରେ ଜାଣିଛନ୍ତି, ସମସ୍ତେ ପ୍ରଭାବିତ ହେଇଛନ୍ତି। ତା ଦେହରେ ସବୁ ବ୍ୟବସାୟୀ, ଆମେ ସିନେମା ହଲ୍ ମାଲିକମାନେ ବି ଆମେ ପ୍ରଭାବିତ ହେଇଛୁ ତା ଦେହରେ। କିନ୍ତୁ ଆମେ କିଛି ଆ ଦେହରେ ଉପାୟ ଆମର କିଛି କାହାର କିଛି ନାହିଁ। ଯେହେତୁ ଆମର ଷ୍ଟାଫ୍ ମାନେ ଅଛନ୍ତି, ତାଙ୍କୁ ବି ଆମକୁ ତାଙ୍କର ବି ଘର ଦେଖିବାର ଅଛି, ତାଙ୍କୁ ବି ସାଲାରୀ ଦେବାକୁ ପଡ଼ୁଛି। ଆଉ ନିଶ୍ଚିନ୍ତ ଭାବେ ଆମେ ଆଉ ଥରେ ରାଜ୍ୟ ସରକାରକୁ ନିବେଦନ କରିବୁ କି ଏବେ ତ ଲକଡାଉନ୍ ଆପଣ ଜୁଲାଇ 1 ପର୍ଯ୍ୟନ୍ତ ବଢ଼େଇଛନ୍ତି, ଲକଡାଉନ୍ ପୂର୍ବରୁ ନିଶ୍ଚିନ୍ତ ଭାବରେ ଜୁଲାଇ 1ରୁ ଆପଣ 100% ଯେଉଁ ସିଟିଂ କାପାସିଟି ଅଛି, ତ 100% ସିଟିଂ କାପାସିଟିରେ ସିନେମା ହଲ୍ ଖୋଲାଯାଉ। ଯାହା ଆମର ଆର୍ଥିକ ଅସୁବିଧା ହେଇଛି, ତାହାର କମ୍ ସେ କମ୍ ପୁରା ତ ଭରପାଇ କରିହେବନି, କିନ୍ତୁ କିଛି କରିହେବ।